କରୋନା ଭାଇରସ୍ ଦ୍ୱିତୀୟ ଲହର ଭାରତ ପାଇଁ ଏକ ବହୁତ ବିପଦପୂର୍ଣ୍ଣ ହୋଇପଡ଼ିଛି। ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ସେଲିବ୍ରିଟିମାନେ ସମସ୍ତେ କରୋନାର ଏହି ଦ୍ୱିତୀୟ ଲହର ସହ ଲଢ଼ୁଛନ୍ତି। ପ୍ରତିଦିନ କରୋନା ଜନିତ ନୂଆ ନୂଆ ସମସ୍ୟା ଆମ ସାମ୍ନାକୁ ଆସୁଛି। ବେଡ୍ ମିଳୁନି ତ ଆଇସିୟୁ ନାହିଁ, ଚିକିତ୍ସା ଅସୁବିଧା ନାହିଁ, ଅକ୍ସିଜେନ୍ ମିଳୁନି ଇତ୍ୟାଦି ଇତ୍ୟାଦି। ଏପରି ସମସ୍ୟା ଭିତରେ ଅନେକ ଲୋକଙ୍କ ଜୀବନ ଚାଲିଯାଉଥିବାର ମଧ୍ୟ ଶୁଣିବାକୁ ମିଳିଛି। ଟିଭି ଶୋ ଶକ୍ତିମାନ ଏବଂ ମହାଭାରତର ଭୀଷ୍ମ ଭୂମିକାରେ ଅଭିନୟ କରିଥିବା ମୁକେଶ ଖାନ୍ନା ତାଙ୍କର ବଡ଼ ଭଉଣୀ କମଲ କପୁରଙ୍କୁ ହରାଇଛନ୍ତି। ଶ୍ୱାସକ୍ରିୟା ଜନିତ ସମସ୍ୟାରେ ପଡ଼ିଥିବା କମଲଙ୍କୁ ଆଇସିୟୁ ନ ମିଳିବା କାରଣରୁ ମୃତ୍ୟୁ ମୁଖରେ ପଡ଼ିଥିବାର କୁହାଯାଉଛି। ଅଭିନେତା ମୁକେଶ ଖାନ୍ନା ଏହି ସୂଚନା ଦେବା ସହ ନିଜ ଇନଷ୍ଟାରେ ଏକ ଫଟୋ ସେୟାର କରିଛନ୍ତି। ଏହି ପୋଷ୍ଟରେ ମୁକେଶ ଲେଖିଛନ୍ତି, ମୋ ମୃତ୍ୟୁକୁ ନେଇ ଶୁଣିବାକୁ ମିଳିଥିବା ଖବରକୁ ଭୁଲ ପ୍ରମାଣିତ କରିବାକୁ ମୁଁ ମୃତ୍ୟୁ ସହ ସଂଘର୍ଷ କରୁଥିଲି, ହେଲେ ମୋତେ ଜଣାନଥିଲା ଏକ ଭୟଙ୍କର ସତ୍ୟକୁ ମୁଁ ସାମ୍ନା କରିବାକୁ ଯାଉଛି। ମୋର ଏକମାତ୍ର ବଡ଼ ଭଉଣୀ କମଲ କପୁରଙ୍କର ଦିଲ୍ଲୀରେ ମୃତ୍ୟୁ ଘଟିଛି। ତାଙ୍କ ମୃତ୍ୟୁରେ ମୁଁ ଗଭୀର ମର୍ମାହତ। 12 ଦିନ ପରେ କୋଭିଡ୍କୁ ହରାଇବା ପରେ ଫୁସ୍ଫୁସ୍ ସଂକ୍ରମଣରେ ତାଙ୍କର ମୃତ୍ୟୁ ଘଟିଛି। ପ୍ରଥମ ଥର ପାଇଁ ଜୀବନକୁ ନେଇ ମୁଁ ଏତେ ବିଚଳିତ ହୋଇପଡ଼ିଛି, ଜାଣିନି ଭଗବାନ କ'ଣ ହିସାବ କିତାବ କରୁଛନ୍ତି। ପ୍ରକୃତରେ ମୁଁ ଭାଙ୍ଗି ପଡ଼ିଛି, ଅଶ୍ରୁପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି। ଏକ ୱେବ୍ ପୋର୍ଟାଲ ସହ ଆଲୋଚନା ବେଳେ ସେ କହିଛନ୍ତି, ତାଙ୍କର ଭଉଣୀ କରୋନାରେ ଆକ୍ରାନ୍ତ ଥିଲେ, ହେଲେ ପରେ ସେ କୋଭିଡ୍ରୁ ସୁସ୍ଥ ହୋଇଥିଲେ। ଏହାପରେ ତାଙ୍କୁ ନିଶ୍ୱାସ ନେବାରେ କଷ୍ଟ ହେଉଥିଲା। ତାଙ୍କ ପାଇଁ ଦିଲ୍ଲୀରେ ଆଇସିୟୁ ବେଡ୍ ଖୋଜା ଯାଉଥିଲା, ହେଲେ ତାଙ୍କୁ ବେଡ୍ଟିଏ ମିଳିଲାନି। ଶେଷରେ ସେ ଶେଷ ନିଶ୍ୱାସ ତ୍ୟାଗ କଲେ। ସେ କହିଛନ୍ତି, ତାଙ୍କର ଅନ୍ତିମ ସଂସ୍କାର କରାଯାଇଛି, ହେଲେ ତାଙ୍କର ଅବସ୍ଥା ଏତେ ଖରାପ ଯେ ନିଜ ଭଉଣୀଙ୍କୁ ଶେଷ ଥର ପାଇଁ ଦେଖିପାରିଲେନି। ସୂଚନା ଥାଉ କି ମୁକେଶ ଖାନ୍ନାଙ୍କ ମୃତ୍ୟୁକୁ ନେଇ ଏକ ମିଛ ଖବର ଶୁଣିବାକୁ ମିଳିଥିଲା। ଏହି ମିଛ ଖବର ଶୁଣିବା ପରେ ତାଙ୍କର ବନ୍ଧୁ ଏବଂ ଫ୍ୟାନ୍ସମାନେ ଭାଙ୍ଗି ପଡ଼ିଥିଲେ। ସୋସିଆଲ ମିଡ଼ିଆରେ ତାଙ୍କର ମୃତ୍ୟୁ ଖବର ଭାଇରାଲ ହୋଇଥିଲା। ଅନେକ ଫ୍ୟାନ୍ସ ଏହାକୁ ସେୟାର ମଧ୍ୟ କରିଥିଲେ। ଏହି ଖବରକୁ ଖଣ୍ଡନ କରିବା ପାଇଁ ନିଜେ ମୁକେଶ ଖାନ୍ନାଙ୍କୁ ସାମ୍ନାକୁ ଆସିବାକୁ ପଡ଼ିଥିଲା। ସେ ସାମ୍ନାକୁ ଆସି ସମ୍ପୂର୍ଣ୍ଣ ଠିକ୍ ଥିବାର କହିଥିଲେ। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନରେ ଲେଖି ନିଶ୍ଚିତ ଜଣାଇବେ। ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହୋଇଥିବେ, ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରି ଅଧିକରୁ ଅଧିକ ସେୟାର କରିବେ। ଧନ୍ୟବାଦ।